चकरा बे चकरा अबे ट्यूशन टाइम है जीवन कि सरा गाँ सारा लोक कौन ए मकरा पुआ चकरा पाठ न पढ़ी भांडामी करुच्ची शरा टा कौटि बुझुची अबे सरा उठिलु ना ना ଶଳା ପାଠ ସାଠ କିଛି ନାହିଁ ରାତି ଅଧରୁ ଉଠି ମାର ମାର ହଉଛୁ ଚାଲ ସେ ଗୋବିନ୍ଦ ମାଷ୍ଟର କତିକି ଚାଲ ସିଏ ତ କଥା ବୁଝିବେ ଅଖ ଅଖ ରଖ ରଖ ଆଇ ଆଇ ଉଇ ଉଇ ପାଡ଼ିଛୁ ତୁଇ ସାର୍ ଇଏ କହୁଛି ମୁଁ ପାଡ଼ିଛି ହଁ ଇଏ କ'ଣ ଇଂଲିଶ ଅକ୍ଷରଖ ପଢୁଛନ୍ତି ହଉ ମାଷ୍ଟର ମାଷ୍ଟର ତ ମୁଁ ବାହାରି ଭିତରେ ପଶିଛି ଛୁଆ କ'ଣ ଦେଖିବ ସାର୍ କହଲା ଏ ଚକରାଟା ଜମା ପାଠ ପଢୁନି ରାତି ଅଧା ଉଠି କ'ଣ ଖାଲି ମୋବାଇଲ ଧରିକି ମାର ମାର ହଉଛି ଆମର ଏଣେ ବିଲର ବହୁତ କାମ ତା କଥା ଟିକେ ବୁଝନ୍ତିନି ଠିକ ଅଛି ବୁଝିବା ତା କଥା ହଉ ଟିକେ ବୁଝିଦବ ଆମେ ଯାଉଛି କିରେ ଚକରା ଭାରି ବଦମାସ ହଉଛୁ ତୋ ବାପା ସେ କହୁଛନ୍ତି ସମସ୍ତେ ଆଇଲ ସାଟୁନୁ କାଇଁ ମୁଁ ସାର ଯାଉଛି ଖୋଜିକି ଆଣେ ହଉ ଯା ଯା କିରେ ମକରା ପୁଅ ଚକରା ପାଠ ପଢ଼ ଶୀଘ୍ର ଏକ ଦୁଇଟା ଏକ ଦୁଇ ତିନି ଚାରି ବାଇଶ ସତେଇଶ ନବେ ସାର ମୁଁ ଖସିକି ପଳେ ଏତେ ଲେଟ୍ କଣ ଭାଇ ସେ ମାଷ୍ଟର ଛାଡ଼ୁନଥିଲା ବା ପୁରା ଅଛି ଦେଖି ହସୁର ଖାଉନୁ ଏଠି ପାଠ ପଢା ହଉଛି ନା ଛୁଆଙ୍କୁ ପେଡ଼ ଚୋରି ଶିଖା ହଉଛି ଏ ନା ନା ମଉସା ମୋ କ୍ଲାସର ପିଲା ଫେରେ ପଳେଇକି ଯାଇକି ଏଠି ସେଠି ବୁଲିବେ କେବେ ହେଇପାରିବନି ଏଟା ପିଲା ଦେଖ ମୋ କ୍ଲାସ ଇରେ କ'ଣ କେହି ଜଣେ କେହି ନାହାନ୍ତି ଏଠି ଇଏ ଦେଖିଲେ ତ କେହି ଜଣିଏ ନାହାନ୍ତି ଏଠି ହଁ ଇଏ ଇଏ ଗୋଟେ ପିଲା ତା ଚାରିଟା ସାଙ୍ଗକୁ ନେଇକି ଯାଇକି ମୋ ପେଡ଼ା ଚୋରି କରିକି ମୋ ପେଡ଼ାକୁ ଫଟେଇ ଦେଇଛନ୍ତି ଏହା କଥା ବୁଝ ଜଲ୍ଦି ଏଠି ପାଠ ପଢା ହେଉଛି ନା ପେଡ଼ା ଚୋରି ଶିଖା ହେଉଛି ହଁ ମୁଁ ଏଠି ବସିରି ତା କଥା ବୁଝ ଆସନ୍ତି ପିଲା କିରେ ସାଟୁନୁ ଆଜ୍ଞା ସାର୍ କ୍ଲାସ୍ ଛାଡ଼ି କୁଆଡ଼େ ଯାଇଥିଲୁ ବସ୍
ସାରଥିଲେ ଆଉ ବସ ସାର ଆମେ ସାଟୁନକୁ ଖୋଜିଲୁ ପାଇଲୁ ନାହିଁ ପାଇଲ ନାହିଁ ହଉ ହଉ ବସ ସାର ହେଇ ଭାଇ ବସିଛି ଆଚ୍ଛା ତୁ ପଳେଇ ଆସିଛୁ ହଉ ନାଇଁ ବସ ହଇ ର ହଇ ଶଳା ତମେ କିଛି ଜାଣିନ ନାଇଁ ପୁରା ଗାଈ ଆଉ ଶ୍ୱଶୁର ପୁଅ ତମ ତାଳୁର ହାଣେ ଗୋବିନ୍ଦ ମାଷ୍ଟର ବୋଲି ଗାଁର ମୋର କେଡ଼େ ବଡ଼ ନା ତମେ ସେ ନାଁକୁ ନେଇକି ସେ ବୁଢା ପେଡ଼ା ବାଡ଼ ପକଉଛ ସେ ବୁଢା ଗଛ କିଏ ଜର ଥିଲା ସାର ମୁଁ କିଛି ଜାଣିନି ସେମାନେ ମତେ ଜବରଦସ୍ତ ଗଛକୁ ଚଢେଇ ଦୌଡିକି ପଳେଇ ଆଇଲେ ଆଉ ସେ ବୁଢା ମତେ ଧରିକି ବାଡ଼େଇଲା ତୁ ଆଉ ଗପ କହ ନା ହଉ ଠିକ ଅଛି ଯାହା କଲ କଲା ବେଦାଅ କାଲି ସମସ୍ତେ ସ୍କୁଲ ବାରଣ୍ଡାକୁ ଆସିବ ଆଜି କଣ ସମସ୍ତେ ସୂର୍ଯ୍ୟ କୌଦୁର ହେଇଛି କି ସାର ମୁଁ ଆଜି ଦେଖିଥିଲି ଚକରାଙ୍କ କୁଟାଦଳୀ ପଛ ପଟରୁ ସୂର୍ଯ୍ୟ ଉଦୟ ହେଇଥିଲେ ହଁ ସାର ମୁଁ ବି ଦେଖିଥିଲି ହାତ ତା ଗଜମୂର୍ଖରେ ଆବେ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି ସାର ପୂର୍ବ ଦିଗ କୋଉଟା ଆବେ ପୂର୍ବ ଦିଗ ହେଉଛି ତ ପଛ ପଟଟା ଆଚ୍ଛା ପିଲେ କାଲି ଗୁରୁ ଦିବସରେ ତମେ ସମସ୍ତେ ଜାଣିଛ କି ନାହିଁ ପୁରା ଉତ୍ତମ ଛାତ୍ର ଗୁଡ଼ାକ ଆଉ ହଉ ଶୁଣ ସମସ୍ତେ କାଲି ମିଠା ନେଇକି ଆସିବ ଆଉ ଗୋଟେ ଗୋଟେ ଭାଷଣ ରେଡି କରିକି ଆସିଥିବ ବୁଝିଲ ହଉ ଏବେ ଖୁଲ ସାର ମୋ ମମି ମତେ କିଛି ଭିତରେ ପିନ୍ଧେଇ ନାହାନ୍ତି ମୁଁ ଖୋଲିବିନି ଆବେ ମୋ ପ୍ୟାଣ୍ଟ ଖୋଲିବା କଥା କହୁନି ବହି ଖୋଲ ଖଜୁରୀ ଗଛର କି ଗୁଣ ଗାଇବି ତାର ମୂଳରୁ ପାହାଚ ପାହାଚ ହଁ ତୁ ବଢିଆ କଳାକାରଟେ ହବ ଖଜୁରୀ ଗଛର କି ଗୁଣ ଗାଇବି ତାର ମୂଳରୁ ପାହାଚ ପାହାଚ ତମ ମୁହଁଟା ଦେଖିଲେ ଠିକ ଜଣାପଡ଼େ ତମେ ବି ରିସେଣ୍ଟ ମାଳି ସାହିରୁ ଫେରିଛ କ'ଣ କହିଲି ମୁଁ ମାଳିଶୀରୁ ଫେରିଛି ବୋଲି ନା ସାର ୟାର ଟ୍ରାନ୍ସଲେସନ୍ଟା କ'ଣ ହବ ଓହୋ ଟ୍ରାନ୍ସଲେସନ୍ ସାର୍ ମୁଁ ଟିକେ ଭିତରକୁ ପଳେଇଥିନି ଆଉ ଆରେ ସାଟୁନୁ କହିଲୁ ଏଇଟା କୋଉ ଟେନ୍ସରେ ଅଛି ସାର ଏଟା ତ ଟେନ୍ସ ଉପରେ ନାହିଁ ଏଇଟା ତ ଖଜୁରୀ ଗଛ ଉପରେ ଅଛି ଓହ ତୁ ଆଉ ଗପ କହନା ବୁଝିଲୁ ନା ଆରେ ମଟକା ତୁ କହିଲୁ ଏଇଟା କୋଉ ଫର୍ମରେ ଅଛି ସାର ଖଜୁରୀ ଗଛ ତ ଫର୍ମ ଉପରେ ନାହିଁ ଏଇଟା ତ ମାଟି ଉପରେ ଅଛି ଓହ ତୁ ତ ବଡ଼ ପଣ୍ଡିତଟା ଆଉ ହଉ ମକରା ପୁଅ ଚକରା ତୁ କହିଲୁ ଏଠି ଇଜ୍ ଲାଗିବ ନା ଏମ୍ ଲାଗିବ ନା ଆର୍ ଲାଗିବ ଖଜୁରୀ ଗଛର କ'ଣ ଇଜ୍ ଏମ୍ ଆର୍ ଏସବୁ ଲାଗେ ଖଜୁରୀ ଗଛର ତ ଚେର ଲାଗେ ମୁଁ ତ ନିଜେ ଜାଣିନି ୟାକୁ କ'ଣ କହିବି ହଉ ଏବେ ପିଲା ଇଂଲିଶ ବହି ରଖିଦିଅ ଏବେ ଓଡ଼ିଆ କାଳ ପଢ଼ିବା ଆଚ୍ଛା ଛୁଞ୍ଚିଆ ଓହୋ ହ ତୁ ତ ଗୋଟେ ଭୁସି ପଣ୍ଡିତଟା ଗୋଟେ ହଉ ଠିଆ ଦେଖିବା ଆଚ୍ଛା ତୁ ମତେ ଏବେ ପନ୍ଦରକେ ପଣିଆ ଡାକି ଦେଖେଇଲୁ ସାର ମୁତ ମାରିଲାଣି ହଁ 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 ପରୀକ୍ଷା କଥା କହିଲା ମାନେ ତତେ ମୁତ ଲାଗିବ ହଉ ଯା ମୁତିକି ଆସିବୁ ଶୀଘ୍ର ହଉ ରେ ମକରା ପୁଅ ଚକରା ତୁ ପନ୍ଦରକେ ପଣିଆ ଡାକିଲୁ ପନ୍ଦର କେ ପନ୍ଦର ପନ୍ଦର ଦିନେ ତିରିଶ ପନ୍ଦର ତିରିଶ ପଇଁଚାଳିଶ ପନ୍ଦର ଚୁ ପନ୍ଦର କେ ପନ୍ଦର ପନ୍ଦର ତିରିଶ ପନ୍ଦର ତିରିଶ ପଇଁଚାଳିଶ ପନ୍ଦର ଚୁ ପନ୍ଦର ଚୁ ସାର ମୁତିମି ତଥାପି ମୁଁ ତ ଆଇଲାଣି ପଣିକା କଥା କହିଲେ ମୁଁ ତ ମାରିବ ବସ୍ କୁଆଡ଼େ ଯାଇପାରିବୁନି ସାର ସାର ମୁଁ ଟିକେ ମୁତି ତ ଯିମି ବସ୍ ସାର ମୁଁ ସତର ମୁତିମି କହିଲା କୁଆଡ଼େ ଯାଇପାରିବୁନି ବୋଲି ବାହାରି ଯିବ ମୁଁ ତ ଆଇଲାଣି ସାର ହଁ ଠିକ ଅଛି ସେ ମୂର୍ତ୍ତିକି ଆସିବା ପୂର୍ବରୁ ତୁ ମଟକା ଗୋଟେ ଗୀତ ଗାଇଲୁ ରେ ସାର ଗୀତ ମୁଁ ଗାଉଛି
नदिकाई देरी रे पादा कानी देना रे नारू पिदा पारू ना तिनी पादी की नादिरी ना तिनी दादिली दादिली ना तिना तारी पिना कारी तिनी तादिली नादिरी ना आयो एटा की गीत बे से हम बापो जा 14 बरसर गीत के सुनो थी सर ये गाई पाइला नहीं बस मा बिडा छुआ सर मु गाउ जी सर मोटी किए मोटी भी सर मते मुतो लागे लानी सर मु जीबी बार को जीबी नले पेंट रे मोटी भी सर सर मते मुतो मारनी सर टिके छाड़न तू हां तते मुतो लेले नी अरे सते तो ये चक्रा छुचा दिनु मुते दे लेते उलो ए पुरो नासी ना दी सर मु जा त खुजी आनी ए बस ना तमे एड़ी बसो ए काली मते भलो नाम पडा दे जाईथिलो मु जाउ छी खुजी गानिमि तमे बस एड़ी मो छात्र सब आज्ञा दिन छात्र आज गुरु दिवस सब सकाल चल आस आ भल हला हाँ कौन गुरु पूजा आरंभ करा था करो गुरु ब्रह्मा गुरु विष्णु गुरुदेव महेश्वर गुरु साक्षात परब्रह्म गुरु गुटे राक्षस ए मूर्ख ए कौन गुरु को राक्षस बोली कहू सार आमर मन पड़ा नहीं बोली आमर जहा पद पड़ा आम कहीदेनु पूरा भक्ति पूरा गद गद हो तमर हाँ उठ उठ गोटे गोटे कल उठ उठ हाउ ए अबे मीठा पीठा कौन आंचो दियो हाँ सर आमे सिंगोड़ा आनिजु ये कौन भी आंबिला लागु जी सर आम गाँ दुकानी बासी सिंगोड़ा कुआ को दौला मुझे घुंटिक आनी अच्छा हाउ काली तो मुझे भाषण घुसिक आसापी कही घुसिक आस अच्छा हाउ सातनु आज्ञा सर आगे भाषण आरंभ कलु आज्ञा माननीय सभापति महोदय पूज्य गुरुजी गुरुमा वृंद एवं एठारे उपस्थित या मोर छोट बड़ भाई भौणी मान आम एटी टुंडीभूत हबार कारण यही जे आज स्वाधीनता दिवस ना स्वाधीनक दिवस अरे गुरु दिवस तू कम स्वाधीन हलु नाई सर मन नाला तो आपण कही भाषण घोषिया जो भाषण पाइली कहीदेली तर बहुत ज्ञान मुझे आउ इतिहास गुटा कहना अरे मटका तू कहलु माननीय सभापति महोदय पूज्य गुरुजी एवं गुरुमा वृंद एवं एठार उपस्थित थी मोर छोट बड़ भाई सर मुत मत मारा चुप कौन ठिया कुआर दे पारे तू भाषण दे माननीय सभापति महोदय पूज्य गुरुजी एवं गुरुमा वृंद एवं एठारे उपस्थित थिबा हमर छोट बड़ भाई भौणी माने आज होची गुरु दिवस आज आमे सर सर मते मुत मारलानी सर एकु एति ओरा मुत मारलानी ठियो कर दे परिबुने ए भाषण को माननीय सभापति महोदय पूज्य गुरुजी एवं गुरुमा वृंद एवं एठारे उपस्थित थिबा हमर छोट बड़ भाई भौणी माने आज होची गुरु दिवस आज आमे सर मुतिमी एते बहाना नाटक गुडा करना चुपचाप ठिया हो मुझे तो जापरबुनि अरे भाषण कह
अरे मुत्ती बोलो ना कौन है सारे अपने बचाड़ी लेने सेज़े पेन रे मुत्ती देने कौन है ला पोछो देखे लो सारे आपण बा काली कोई दिले हाँ। कि पछ पट रे पूर्व दिग अछि आ जदी पछ पट रे बाड़े बताने सूर्य उदय हो कोठी कोण कहियो कथार अच्छे गुरु को नमणी बनर गुरु ही साक्षात ईश्वर गुरु को केबे हेले हतादर करंतु नाही नहले भगवान आपण को क्षमा करिबे नाही रहौचु नमस्कार जय जगन्नाथ जदि आम भिडियो आपन को भलो लागिछि लाइक शेयर सब्सक्राइब करंतु आ कमेंट मध्य करंतु।